मॉर्निंग फ्रेंड्स। आज कौन कहले भुवनेश्वर भोटिंग डे चालू भोट देवाई ये भी गाड़ी चलाउछंती ये भी चलले चलो अंश को छाड़ दीजिए बापा बों का घरे से ताको भोटिंग ने कौन नहीं केसवी आम जाऊँ एक्साइटमेंट ही जाऊँ भोट दी बोली क्या देवी सेटा तो कहनी देवी तो जरूर ये मोर बाहागर पर ओडिशा भोट मोर हूँ फास्ट टाइम कारण बाकी तो बाहागर पर सब मोर बॉम्बे दिल्ली बैंगलोर ये भोटिंग गुड़ा मोर सब चलता ये बाहर रोली तेणु से भोटिंग चलता ओडिशा भोटिंग के ही था ओडिशा भोटिंग ये फास्ट टाइम मोर जाटू जाऊँ सम हस्पिटाल सम माने सम पाक जाऊँ भरतपुर शाशुघर से तो सेठी ना आमर अच्छी तो से भोट देवु आ सब किसी खोलनी सब छोट मोट सब दुकान बंद बस फस भी कहीं आज चलूनी तो कहीं कहीं रास्तार किसी बस फस भी बेसी देखिले सब बंद बंद बाई चान्स भोटिंग दिन तो छुट्टी भी थाए ना आज तो एमती भी सैटरडे तो ऑफिस छुट्टी तो जाना नहीं बट बाकी सब ऑफिस मान कथा मुझे जानी कथा एमती भी वीकेंड छुट्टी था सैटरडे संडे तो आज भोटिंग डेटा गोटे एमती ये पड़ेगा ना जब अलग एमती मंडे ट्यूसडे जाता सब कंपनी छुट्टी रुए सब ऑफिस छुट्टी रुए सैटरडे पड़ेगा ना गोटे एक्स्ट्रा छुट्टी मिलता बोटिंग चलची एटी बोटिंग बहुत चलती ना हाँ रेंटल हाई स्कूल रेंटल कॉलोनी बोटिंग में तो चलची बोटिंग भी आदि जाए बोटिंग गला बेस बहुत तरीके सब वीडियो बने जी ये सब बन देखिए आसला गोटे फोटो तो गोटे निहाती जरूरी पिंक वाला फोटो हाँ तो बोटिंग देर क्या जानी के लोग ये फोटो जदि न रहा आसे जाके आसले जाओ खराटा ना सब जिन भल लगे खरा तो भगवान भुवनेश्वर खरा गरम मनुष्य पागल केमी वर्षा हम मुझे से वेट कर वर्षा वर्षा हम टे मनुष्य शांति पाइब वर्षा हेल्ले भी चलो बट एमती भी जाए लगातार वर्षा होटा भी चिड़ी लगे बट फिर भी कहे खरार मनुष्य को मुक्ति मिलू बाबा लोग कि खरा गरम बहुत एक्सेस खरा हो मैंने सकाल मनुष्य भावुची से जगह को जीव न जीव केबे मो पुओ कहलानी वाटर पार्क तक नेबी बोली
ତାକୁ ପ୍ରମିସ୍ ବି କରିଛି ନେବି ବୋଲି ଗୋଟେ ଖରା ପାଇଁ ନା ମୁଁ ତ ବାହାରି ପାରୁନି, କ'ଣ କରିବି, ନିହାତି ତାକୁ ନେବାକୁ ପଡ଼ିବ। ତାଠି ବହୁତ ମନ ଅଛି, ଖରାଟା ଏତେ ଜୋରେ ହେଉଛି ନା ଇଚ୍ଛା ବି ହେଉନି ଯିବା ପାଇଁ, କ'ଣ କରିବା। ଚାଲ ହେଇ ଆସିଲାଣି ସମ୍ ଏରିଆରେ କେତେ ନୂଆ ପୁରୁଣା ଲୋକ ବି ଦେଖା ହେବେ, ଭଗବାନ କରନ୍ତୁ କାହା ସହ ଦେଖା ନ ହଉ। କେତେଟା ଫ୍ରେଣ୍ଡ ସବୁ ମୋର ଏପଟ ସାଇଡ଼୍ରେ ସବୁ ଘର ବି କରିଦେଇଛନ୍ତି, ବଟ୍ କାହା ସହ ଦେଖା ନ ହଉ। ମୁଁ ମୋର ଯାଇକି ଦିଦି ପଳେଇ ଆସେ। ଶାଶୁ ଘରକୁ ଯିବାକୁ ପଡ଼ିବ, ଯାଇକି ଆଗ ମୋ ଚିରୁକୁଟି କ'ଣ ଚିରୁକୁଟି ନା କ'ଣ ସେଟା କହୁଛନ୍ତି, ତାକୁ ଆଗ ନେଇକି ଆସିବି। ଚିରୁକୁଟି ନେଲ୍ ପଲିସ୍ ଲଗାଉଥିଲି କାର୍ରେ ବସିକି ନେଲ୍ ପଲିସ୍ ଚାଲିଥିଲା, ଭଲ ଲଗେଇବା ସବୁ ଉଙ୍ଗଲି ଲଗେଇ ଦେଇଛି। ଯୋଉଠି ଟ୍ରାଫିକ୍ ପଡ଼ିଛି ସେଇଠି ଲଗେଇଛି, ଆଉ ଟ୍ରାଫିକ୍ ନଥିବା ଜାଗାରେ ଲଗେଇଲେ କାଳେ ମୋ ଡ୍ରେସ୍ରେ ପଡ଼ିଯିବ। ଯୋଉଠି ଟ୍ରାଫିକ୍ ହେଲା ଲଗେଇ ଦେଇଛି। ହଉ ଚାଲ ବୋଟିଂରେ ଯାଇକି ଭିଡ଼ିଓ ବନେଇବା। ଦେଖ ତାଙ୍କର ମୋର ଭୋଟ ଦେଇ ଦେଇକି ଆସିଲୁ। କି ଖରା ବାପରେ, ଯାହା ହଉ ଲୋକ ବେଶୀ ନଥିଲେ, 4-5ଟା ଲୋକ ଥିଲେ, ମାନେ ସବୁ ଏମିତି ମାନେ କଣ୍ଟିନ୍ୟୁସ୍ ଚାଲୁଛନ୍ତି, ମାନେ ଯେଉଁ ଦେଉଛନ୍ତି ତାହେଲେ ଦେଇଦେଲୁ। ଠିଆ ହେବାର ଥିଲେ ପଳେଇ ଆସିଥାନ୍ତି, ଜମା ଦେଇପାରିନଥାନ୍ତି, ଖରାରେ କୋଉଠି ଠିଆ ହେବ। ଅବଶ୍ୟ ପୁରା ମାନେ ଭଲ ଗୋଟେ ରୁମ୍ ମାନେ ସ୍କୁଲ ଭିତରେ ଥିଲା ନା ଘର ପାଖରେ, ତ ସେଥିଲାଗି ଭଲ ରୁମ୍ ବି ଥିଲା, ତ ଛାତ ତଳେ ଠିଆ ହେଇଗଲେ ସେଥିଲାଗି ଜଣା ପଡ଼ିଲାନି। କିନ୍ତୁ ଖରାରେ ଠିଆ ହେବାର ଥିଲା, ମୁଁ ଜମା ବୋଧେ ସେଇଠୁ ପଳେଇ ଆସିଥାନ୍ତି, ଦେଇନଥାନ୍ତି। ଦିଦି ପଳେଇ ଆସିଥିଲୁ, କାମ ସଇଲା। ଘର ହଁ ଲୋକ ବହୁତ ଲୋକ ସକାଳୁ ଯାଇକି ଦେଇ ଦେଉଛନ୍ତି, ଖରା ଜୋରେ ହେଉଛି ନା, ତ ସେଲେ ଦେଇ ଦେଉଛନ୍ତି। ଆଉ ବୋଧେ ମେ ବି 3-4ଟା ପରେ ପୁଣି ଭିଡ଼ ହେବ, 3-3:30 ପରେ ପୁଣି ଭିଡ଼ ହେବ। ଆଉ ଗୋଟେ ଅଛି ସେଣ୍ଟର, ସେଠି ବହୁତ ଭିଡ଼ ହେଉଛି। ଆଉ ଗୋଟେ ସେଣ୍ଟର ଅଛି, ଭରତପୁର କମ୍ୟୁନିଟି ସେଣ୍ଟରରେ ବହୁତ ଭିଡ଼। ଆଚ୍ଛା, ଆମର ଯିଏ କଲୋନୀ କମ୍ୟୁନିଟି ସେଣ୍ଟର ବୋଲି ଟିକେ ଭିଡ଼ କମ୍ ଥିଲା। ଆଚ୍ଛା, ଏଠି ଟିକେ ସ୍ପେଶିଆଲ ଲୋକମାନଙ୍କୁ ଦିଆଯାଇଥିଲା। ଯାହା ବି ଆଉ ଦେଇଦେଇ ପଳେଇ ଆସିଲି। ବାପରେ ଗୋଟେ କାମ ସରିଲା। ମୁଁ ଖରା ହେଇଥିଲେ ମୁଁ ସତ କଥା କହୁଥିଲି, ମୁଁ କହିଲି ଗାଡ଼ି ଜମା ଓହ୍ଲେଇବିନି, ଖରା ଯଦି ହଉଥିବ ଜମା ଗାଡ଼ିରୁ ଓହ୍ଲେଇବିନି। ବଟ୍ କାହାକୁ ଭୋଟ ଦେଇଛି ତ କହିବା କଥା ନୁହେଁ, ଏତେ କେବେ କହିବିନି, କାରଣ ସେ ଡିକ୍ଲାରେସନ୍ କରନ୍ତିନି। ବଟ୍ ଦେଇକି ଆସିଲି। ବଟ୍ ତାଙ୍କର ମୋର ଡିଫରେଣ୍ଟ ଥିଲୁ। ମୋ ଆଉଥରେ ଡାକି ବାବା, କିଏ ଆସିଛି ଟିକେ ଦେଖିଆ। ଆଉଥରେ ଟିକେ ଡାକିଲୁ ବାବା, ମତେ ଡାକେ ନାନୀ। ହଁ ବୋଲ, ନାନୀ କ'ଣ କରିବ ଜାନ, ନାନୀ କ'ଣ କରିବ ତୋ ସହିତ? ୟା ଦେଖେଇନି ମତେ। ହଂସ ବ୍ୟାନର ତୋର ଖେଲୁଛ? ବାବା ହଂସ ବ୍ୟାନର ତୋର ଖେଲୁଛ? ବାବା ହଂସ ବ୍ୟାନର ତୋର ଖେଳୁଛ? ମତେ ଟିକେ ଅନେଇଲି ବାବୁ। ବାବା କେତେ ବାଇକ୍ ସେ ତ ଖେଳା ହେଉଛି, କାର ବାଇକ୍ ଆଉ କ'ଣ ଆସିବେ ନା, ପାଣ୍ଡା ଡଗି। पीछे चलेगा, देखो। ଆରେ ଡଗିଟା କ'ଣ ପଛୁଆ ଚାଲୁଛି, ସେଠି ଗୋଟେ କ'ଣ ରଖା ହେଇଛି ପୁଣି। ନାନା ମୁଁ ପଲେଇବି, ବାବା ମୁଁ ପଲେଇବି, ବାବା ମୁଁ ପଲେଇବି, ଆଉ ମୁଁ ଯାଉଛି, ବାଏ ମୁଁ ପଲେଇବି, କହ। ହଁ ମୁଁ ଯାଉଛି, ବାଏ ବସ୍ ବାଏ। ପିସା ଆଛ, ପିସା ଡକା ହେଉଛି, ପିସା ଆଛ, ପିସା ଆସି କ'ଣ କରିବେ? ବାବା ପିସାची कौन करिबे? बस आना मते ना, पिसाची कौन करी बाबा? पिसा खेलिए तो सही तो, हाँ पिता तो पिसा अच्छी पिसा आसवे तो से खेलिए। हाँ पिता अच्छी पिता
ପିତା ପିସା ଆସୁଛନ୍ତି ପିସା ଚା ପିଇକି ଆସୁଛନ୍ତି ଚା ନୁହେଁ ତ କଫି ପିଇକି ଆସୁଛନ୍ତି ଆଉ ବାବା ତୁ ମାମା କାଇଁ ବାବା ମାମା କାଇଁ ମାମା ଯାଇଛି ବୁଲି ମାମା ଯାଇଛି ଆସିବ ମାମା ଯାଇଛି ଡକ୍ଟର ପାଖକୁ ଯାଇଛି ମାମା ଯାଇଛି ଗୋଟେ ମେଡ଼ିସିନ ନେଇକି ଆସିବ ମାମା ମେଡ଼ିସିନ ପାଇଁ ଯାଇଛି ପାପା ମେଡ଼ିସିନ ପାଇଁ ଯାଇଛି ମା ଯାଇଛି ସବୁ ଯାଇଛନ୍ତି ଗୋଟେ ଗୋଟେ ଇଞ୍ଜେକ୍ସନ ଖାଇକି ଆସିବ ତୁ ଏଇନେ ନାନୀ ପିସା ଅଂଶ ଭାଇନାଙ୍କ ପାଖରେ ରହିବ ଆମେ ବି ଏଇନେ ବୁଲିବାକୁ ଯିବା ନା ବାବା ପୁପୁ ଏଥର ନା ଆମେ ବୁଲିବାକୁ ଯିବା ବସ୍ ଆମେ ଏଇନେ ବୁଲିବାକୁ ଯିବା ଆମେ କାରରେ ବୁଲି ଯିବା ହଁ କୋଉଥିରେ ଯିବା କାରରେ ବାହାର କଲୁ ସେ ଭାଇନାର ଯେଉଁ ସେତକ ସବୁ କାର୍ ଅଛି ସେଥିରୁ ଗୋଟେ ବାହାର କଲେ ଟିଭି ପାଖରେ ଯେତେ କାର୍ ଅଛି କେଉଁ କାର୍ ଗୋଟେ ଚୁଜ୍ କଲୁ ଯେତେ ସମସ୍ତେ ଯିବା ବୁଲିବାକୁ କାହିଁ ଦାନା ସବୁ ଦେଖେଇ ଦେଲା ମତେ ଟିକେ ଫେସ୍ କାହିଁ ମୋ ଚୁଙ୍ଗୁଲୁ କାହିଁ ଠିଆ ହେଇ ପଡୁଛି ଦାନା କୋଉଠି ତୁ କୋଉଠି ଏଇ ଲେଫ୍ଟ ସାଇଡ୍ କଣ ଏପଟକୁ ଏପଟକୁ ନା ଗୁପଚୁପ୍ କେହି ନାହାନ୍ତି ଗୁପଚୁପ୍ ଟିକେ ଖାଇବାର ଇଚ୍ଛା ଥିଲା ବସ୍ ଆମେ କୁଆଡେ ଯିବା ଘରକୁ ଯିବା ଆଚ୍ଛା ନାଇଁ ରହିଲ ଦେଖିବା